ଇସ୍, ତମକୁ କ'ଣ ଲାଗୁଛି? ତ ମୁଁ ଖାଲି ଏତିକିରେ ଖୁସି ହେବି, ଏ ରାପଚିକ୍ ସହିତ ଟିକେ ବୁଲିବାକୁ ଯିବ ନା? ନମସ୍କାର, ମୁଁ ଅଲିଉଡ୍ ଅଭିନେତ୍ରୀ ଆଶାରା ଭେରା। ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ମମା ୱେଡ୍ସ ପାପା, ୱିଚ୍ ଇଜ୍ ଆନ୍ ଅମେଜିଂ ମୁଭି ପ୍ରଡ୍ୟୁସ୍ ବାଏ ଚନ୍ଦ୍ରପ୍ରିୟ ସୁବୁଦ୍ଧି ଆଣ୍ଡ ଅଫକୋର୍ସ ଦ ଡିରେକ୍ଟେଡ୍ ବାଏ ଅପୁ କାନୁଙ୍ଗୋ। ପ୍ଲିଜ୍ ପ୍ଲିଜ୍ ଆପଣମାନେ ସମସ୍ତେ ଆସିବେ ଆଉ ବହୁତ ବେଶୀ ମାନେ ମଜା ପାଇପାରିବେ ଏଇ ମୁଭିରେ। ଆପଣମାନେ ଜାଣିପାରିବେ କେମିତି ସୁନ୍ଦର ଗୋଟେ କଣ୍ଟେମ୍ପରେରୀ ଷ୍ଟୋରିକୁ ନେଇକି କରାହେଉଛି ମୁଭି। ମୋର ଗୋଟେ ସୁନ୍ଦର ଚରିତ୍ରଟି ବି ଅଛି, ରାପଚିକ୍ ମ୍ୟାଡ଼ାମ୍ର ଚରିତ୍ର ଅଛି, ଯେଉଁଟାକି ଅଲିଉଡ୍ କ୍ୟାଫେରେ ସେ ଲାଇକ୍ ୟୁ ନୋ ବହୁତ ସୁନ୍ଦର ହିସାବରେ କମେଡ଼ି ଅଛି, ଡ୍ରାମା ଅଛି, ରୋମାନ୍ସ ଅଛି, ହଟ୍ ସେକ୍ସି ରୋଲ୍ ଅଛି। ନିହାତି ଭାବରେ ଓଡ଼ିଆ ଅଡ଼ିଏନ୍ସକୁ ଯେଉଁ ମସଲା ଦରକାର ମୁଁ ସେଇଟା ଦେଇପାରୁଛି ଏଇ ରୋଲ୍ରେ, ମୁଁ ସେଥିପାଇଁ ବହୁତ ଖୁସି। ଥ୍ୟାଙ୍କସ୍ ଟୁ ଆପୁ କାନୁଙ୍ଗୋ ସାର୍। ମାନେ କ'ଣ ଡାଇଲଗ୍? ହଉ, ଇସ୍, ତମକୁ କ'ଣ ଲାଗୁଛି? ତ ମୁଁ ଖାଲି ଏତିକିରେ ଖୁସି ହେବି, ଏ ରାପଚିକ୍ ସହିତ ଟିକେ ବୁଲିବାକୁ ଯିବ ନା? ଏମିତି କିଛି ଅଛି ଆଉ। We'll be right back.